ଯେତେବେଳେ ଆପଣ ଦୁଃଖ ଆଉ କଷ୍ଟରେ ଭାଙ୍ଗି ପଡ଼ିବେ, ସେତେବେଳେ ମୋର ଏହି କଥା ମନେ ରଖିବେ। ସମୁଦ୍ରରେ ଚିନି ମିଶାଇଲେ ତାହା କେବେ ମିଠା ହୋଇପାରିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ଆପଣ ଯେତେ ବି ଆଦର କଲେ ସେ କେବେ ନିଜର ହୋଇପାରିବ ନାହିଁ। ସବୁବେଳେ ସତ୍କର୍ମ କରିଚାଲ। ତାହାର ଫଳ ମଣିଷଙ୍କ ଠାରୁ ଆଶା ରଖ ନାହିଁ, କାରଣ ସତ୍କର୍ମର ମୂଲ୍ୟ କେବଳ ଈଶ୍ୱର ହିଁ ଦେଇଥାନ୍ତି। ଏ ଦୁନିଆରେ କେହି ଭଲରେ ରହିବାକୁ ଦେବେନି, କାରଣ ଏଠି ଏମିତି କିଛି ଲୋକ ଅଛନ୍ତି ଅନ୍ୟର ଭଲ ଅପେକ୍ଷା ଖରାପ ବେଶୀ ଚିନ୍ତା କରନ୍ତି। ନିଜ ଜୀବନର ପରିଭାଷା ଅନ୍ୟମାନଙ୍କଠୁ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ। ଆପଣ ହିଁ ନିଜ ଜୀବନକୁ ଏକ ଭିନ୍ନ ପରିଭାଷା ଦିଅନ୍ତୁ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ବନ୍ଧୁ, ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ, ଆପଣଙ୍କ ଜିତିବା ଓ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେହିଦିନ ଆପଣଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। ଆଘାତ ଶାରୀରିକ ହେଉ କି ମାନସିକ, ମଣିଷକୁ କଷ୍ଟ ତ ମିଳିଥାଏ, ହେଲେ ପାର୍ଥକ୍ୟ ଏତିକି, ଶାରୀରିକ ଆଘାତ କଷ୍ଟ ଦେଇଥାଏ ଆଉ ମାନସିକ ଆଘାତ ଜଣକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥାଏ। ସବୁ ଭୁଲ କଷ୍ଟ ଦିଏ, ଆଉ ସବୁ କଷ୍ଟ ଗୋଟେ ଶିକ୍ଷା ଦିଏ, ଆଉ ସେହି ସବୁ ଶିକ୍ଷା ଆମ ଜୀବନକୁ ବଦଳେଇ ଦିଏ। ଆମ ପାଖରେ କ'ଣ ଅଛି, ଆମେ ସେଥିରେ କ'ଣ କରିପାରିବା, ସେ ବିଷୟରେ ଆଗ ଭାବିବା। ନିଜର ଦୁର୍ବଳତା ଉପରେ ନୁହେଁ, ବରଂ ନିଜର ଦକ୍ଷତା ଉପରେ ଗୁରୁତ୍ୱ ଦେବା। ସଫଳତା ବହୁତ ଶୀଘ୍ର ଆମ ହାତ ମୁଠାରେ ଥିବ। ଜୀବନରେ ଏମିତି କିଛି ଦୁଃଖ କଷ୍ଟ ଥାଏ ଯାହା କାହାକୁ କହି ହୁଏ ନାହିଁ, କିନ୍ତୁ ଆମକୁ ସେ ସବୁ ସହିବାକୁ ପଡ଼ିଥାଏ। ତୁମ ପାଖରେ ଯେତେ ବଡ଼ ପରିବାର ଥିଲେ ବି, ଯେତେ ନିଜର ଲୋକ ଥିଲେ ବି, ନିଜ ସଂଘର୍ଷ ନିଜକୁ ହିଁ ଲଢ଼ିବାକୁ ପଡ଼େ। ମନେ ରଖ, ତୁମ ସଂଘର୍ଷରେ କେହି ଭାଗୀଦାର ହେଇନଥାନ୍ତି। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବାର ଡର ନଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖା ହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।